ଆଇଟିଡିଏ ସମ୍ମିଳନୀ କକ୍ଷରେ ରବିବାର ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ କୁଚିଣ୍ଡା ବ୍ଲକ ସ୍ତରୀୟ ଏକ ବୈଠକ ଅନୁଷ୍ଠିତ ହୋଇଛି। ବ୍ଲକ ଆଉଟସୋର୍ସିଂ ସଂଘ ସଭାପତି ପ୍ରକାଶ ସୁନାଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଆଉଟସୋର୍ସିଂ ମହାସଂଘ ସଭାପତି ପରେ ମାନନ୍ଦ ରେଙ୍ଗି ଯୋଗଦେଇ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ଉପରେ ଆଲୋଚନା କରିଥିଲେ। ସରକାର ଆଉଟସୋର୍ସିଂ କର୍ମଚାରୀଙ୍କ ଦାବି ଉପରେ ଶୀଘ୍ର ପଦକ୍ଷେପ ନନେଲେ ସହ ରାଜରାସ୍ତାକୁ ଓହ୍ଲାଇବ ବୋଲି ଏଥିରେ ନିଷ୍ପତ୍ତି ନିଆଯାଇଛି। କର୍ମଚାରୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ମହାସଂଘ ପକ୍ଷରୁ ବହୁବାର ଶାଢ଼ୀପୂର୍ଣ୍ଣ ଧର୍ମଘଟ ଓ ଆନ୍ଦୋଳନ କରାଯାଇଛି। ମାତ୍ର ତତ୍କାଳୀନ ରାଜ୍ୟ ସରକାର ଶୀଘ୍ର ନ୍ୟାୟ ପ୍ରତିଶ୍ରୁତି ଦେଇ ବି କୌଣସି ପଦକ୍ଷେପ ନେଇନାହାନ୍ତି। କରୋନା କାଳରେ ଏହି କର୍ମଚାରୀମାନେ ଦିନରାତି କାମ ପରେ ବିଭିନ୍ନ ବିଭାଗରେ 6ରୁ 16 ବର୍ଷ ପର୍ଯ୍ୟନ୍ତ ନିଷ୍ଠାର ସହ ସେବା କର୍ମଚାରୀଙ୍କୁ ଚାକିରିରୁ ଯୋଗାଇଥିବା କର୍ମଚାରୀ ଛଟେଇ କରାଗଲା ପରେ ଗୃହ ବିଭାଗ ଡିଇଓ, ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ଉପରେ 2022 ଜୁଲାଇ 13ରେ ଏକ ନିଷେଧାଦେଶ ଜାରି କଲେ। ଫଳରେ ଚାକିରିରୁ ଛଟେଇ କରାଗଲା। ଗୋଟିଏ ପଟେ ଛଟେଇ ଏବଂ ଅନ୍ୟପଟ ମହଙ୍ଗା ବଜାରରେ ସରକାରଙ୍କ ମାତ୍ର 25% ଦରମା ବୃଦ୍ଧି ଘୋଷଣା, ଯାହା ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଆଜିଯାଏ ଦିଆଗଲା। ସରକାର ଉଚ୍ଚ ଶିକ୍ଷିତ ବେକାର ଯୁବତୀ ଯୁବକଙ୍କୁ ଏହି ବର୍ଗରେ ନିଯୁକ୍ତି କରି ଦିନ ମଜୁରିଆ ମାନ୍ୟତା ଦେଇଥିଲେ। ହେଲେ ବର୍ଦ୍ଧିତ ଦରମାରୁ ତାଙ୍କୁ ବଞ୍ଚିତ କରାଗଲା ବୋଲି ବୈଠକରେ ଆଲୋଚନା କରାଯାଇଥିଲା। I ଏପରିକି 30 ଦିନ ପରିବର୍ତ୍ତେ ରବିବାର ଦିନର ଦରମା କାଟି ଦିଆଯାଉଥିବାରୁ ପରିବାର ଚଳନୀରେ ସମସ୍ୟା ସୃଷ୍ଟି ହେଉଥିବା ସଂଘ ପକ୍ଷରୁ କୁହାଯାଇଛି। ମହାସଂଘ ଲଗାତାର ଛଟେଇ ବନ୍ଦ ଓ ଆଉଟସୋର୍ସିଂ କରିବା, ଦିନ ମଜୁରିଆ ଓ ଆତ୍ମବ୍ୟବସ୍ଥା କରି ଆସୁଥିଲେ ବି ସରକାର ଏଥିପ୍ରତି ଆଦୌ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ସହ ଛଟେଇ ବନ୍ଦ କରିବା, ଦିନ ମଜୁରିଆ କର୍ମଚାରୀଙ୍କୁ ଆଉଟସୋର୍ସିଂ କର୍ମଚାରୀଙ୍କ ଭଳି ସମାନ ସୁବିଧା ଦେବା, ସମସ୍ତ ବର୍ଗର ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା, ସ୍ଥାୟୀ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ସର୍ବନିମ୍ନ ଦରମା ଦେବା ସହ ଚାକିରି ନିରାପତ୍ତା ପାଇଁ ଦାବି କରାଯାଇଛି। ବୈଠକରେ କୁଚିଣ୍ଡା ବ୍ଲକର ତାପସ ସାହୁ, ରଘୁନନ୍ଦନ ପାଣିଗ୍ରାହୀ, ସିଦ୍ଧାର୍ଥ ଶଙ୍କର ସାହୁ, ନିରୁପମା କୁମୁରା, ପ୍ରକାଶ ଚନ୍ଦ୍ର ଶ୍ରୀଧର, ନୀଳାଞ୍ଚଳ ମହାପାତ୍ର, ସୁନିତା ନାୟକଙ୍କ ସମେତ ସମସ୍ତ ବିଭାଗର ବହୁ ବର୍ଷ ଧରି ସେବା ଯୋଗାଇ ଛଟେଇ ହୋଇଥିବା ଆଉଟସୋର୍ସିଂ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଓ ଛଟେଇ ପ୍ରକ୍ରିୟା ବନ୍ଦ କରନ୍ତୁ, ଆଉଟସୋର୍ସିଂରେ ନିଯୁକ୍ତି ପାଇଁ ଡେଲି ୱେଜେସ୍ ଦରମା ପାଇବା ବ୍ୟବସ୍ଥା ବନ୍ଦ କରି ସମସ୍ତଙ୍କୁ ଆଉଟସୋର୍ସିଂ କର୍ମଚାରୀ ଭାବେ ବିଚାର କରି ସୁବିଧା ଦେବା ସହ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି କରନ୍ତୁ।